ଦେଖନ୍ତୁ, ଏଇଟା ହେଲା ଆମର ସକାଳର ଦୃଶ୍ୟ। ସେଇଠି ଜଣେ ଯେଉଁ ଖାଉଛନ୍ତି ସେ ଜଣେ କଚ୍ଚା ଘର, ସେ ଆସିଥିଲେ ଆମ ଘରୁ ସକାଳୁ ଆସିଥିଲେ, କହିଲେ ଦେ କ'ଣ ଖାଇବାକୁ। ମୁଁ ଗାଧେଇ ନଥିଲି, ମୋ ଝିଅ ପିଠା ଚାହା କରିଦେଇଥିଲା। ଏଇଠି ବାପା ପାନ, ଏଇଠି ମୋ ପୁଅ ବସିଛି, ବସିଛନ୍ତି ବାଇରେ। ହାଏ, ଗୁଡ଼ ମର୍ଣ୍ଣିଂ। ଟାଇମ୍ ଆସି 8 ବାଜିଲାଣି, 8 ରାଇଟ୍, 8। ଦେଖନ୍ତୁ ରାଇଟ୍, 8 ବାଜିଲାଣି, ଏପର୍ଯ୍ୟନ୍ତ ଗାଧୁଆ ହେଇନି। ଯାଉଛି ତେଲଟା ଟିକିଏ ମୁଣ୍ଡରେ ଲଗେଇ ଗାଧେଇବା, କାଲି ମୁଣ୍ଡ ଧୁଆ ହେବ, ତାପରେ ବି ଟିକିଏ ତେଲ ଟିକିଏ ମାରିଦେବା ମୁଣ୍ଡରେ। ହାଏ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଭଲ ସ୍ୱାଗତ। ହାଏ, ଦେଖନ୍ତୁ, ମୁଁ ଆପଣମାନେ ମୁଁ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିଛି କଲରାର, ଆପଣ ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ରେସିପି, ସମସ୍ତେ ଖାଇପାରିବେ, ଛୁଆ ପିଲା ସମସ୍ତେ ଭଲ ପାଇବେ ଖାଇବାକୁ। ଆଉ ଦେଖନ୍ତୁ, ଏ ଚେମଣ ଏଠି ମୁଁ ଖାଉଛି, ଖୋଇ ଦେଉଛି, ଦେଖନ୍ତୁ ଖୋଇ ଦେଉଛି। ମୋ ପୁଅ ଆଜି ସକାଳେ ଯେତେ କାନ୍ଦିଲା ତାକୁ ନେଲେନି ଦୋକାନକୁ, ମୁଣ୍ଡ ପିଟି ପିଟିକି ରହିଲା। ମୋ ପୁଅ ସଦସ୍ୟ ମନ କେତେ ଦୁଃଖ, ଆଉ ସଂସାରର ସବୁ ଖୁସି ଗୋଟେ ପଟରେ, ମୋ ପୁଅ ଗୋଟେ ପଟରେ। ମୋ ପୁଅ ନଥିଲେ ସଂସାରର କିଛି ବି ଜିନିଷ ମୋତେ ଭଲ ଲାଗେ, ମୋ ପୁଅ ମୋ ପାଇଁ ସବୁଠାରୁ ବଢ଼ିଆ। ଦେଖନ୍ତୁ, ଗୋଟେ କେମିତି ଖେଳଣାକୁ ବାନ୍ଧି ଦେଇଛି ହାତରେ, ଏ ଦେଖନ୍ତୁ ବାନ୍ଧି ଦେଇଛି, ସିଏ ଯୁଆଡ଼େ ଯିବ ମୋ ଖେଳଣାଟା ପଛ ପଛ ଯିବ, ପୁରା ବହୁତ ବଢ଼ିଆ ବୁଦ୍ଧି ମୋ ପୁଅର, ଆଇଡ଼ିଆଟା ବଢ଼ିଆ। ମୁଁ ଗେଲୁଟା ଆଉ ଆଜି କେତେ କାନ୍ଦିଲା, ଆଉ କେତେ ମନ ଦୁଃଖ କଲା, ତାକୁ ନେଲେନି ଦୋକାନକୁ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ନେଲ୍ ପଲିଶ୍ଟା ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି ନା? ଏଇଟା ମୋ ଫେଭରେଟ୍ କଲର୍। ଆଉ ହଁ ମାରୁଛନ୍ତି, ଏବେ ଦେଖନ୍ତୁ ଏଠି ବହୁଛନ୍ତି, ସେ ହଁ ମାରୁଛନ୍ତି ହେଇକି, ଦାନ୍ତ ଦେଖାଉଛନ୍ତି। ମୋତେ କହିଲେ ମୋର ଏଇ ବୁଦ୍ଧିଟା ଭାଙ୍ଗି ଯାଇଥିଲା, ଆଉ ମୋତେ ମୁଁ କହିଲି ନିଅ ତାକୁ ଟିକେ ସଜାଡ଼ି ଦେବ, ଯେଉଁ ସରି ମୁଁ କହିଲି ନେଇଯାଏ, ସେ 2 ଥର ଖଣ୍ଡେ ଭାଙ୍ଗିଲାଣି, ମୋତେ ଗୋଟେ ନୂଆ କରିଦେଇଦେବ। ସିଏ ଆଜି ପୁଣି ସେଇଆକୁ ଦେଉଛନ୍ତି, ମୁଁ ଦେଲେ ମୁଁ ଖୁସି ହେଇଗଲି, ମୁଁ ଧାଉଣ ନୂଆ ମୋତେ ମିଳିଲା। ଦେଖିଲେ ମୋତେ କି ସେଇ ମୋତେ କି ପିଆଜ ପକାଇ ମୋତେ ଦେଇଛନ୍ତି, ମାନେ ଏତେ କଞ୍ଜୁସ୍ ମୋତେ ତ ସେଇ ମୋତେ ପିଆଜ ପକାଇ ଦେଇଛନ୍ତି। ଦେଖ ଦେଖ କହିଲେ ହସ ବାହାରୁଛି ନା ଗୋଟେ ରୋଜ ଦେଖିବାକୁ, ମୋର ସେଇ ମୁଦିକି ମୋତେ ପିଆଜ ପକାଇ ଦେଇଛନ୍ତି, ମୁଁ ସେଇଆକୁ ନାଇଛି, ମୁଁ ଆଉ ତାଙ୍କୁ କିଛି କହିବିନି। ମୋର ନେଇଗଲେ ସବୁ ଦେଉନାହାନ୍ତି ମୋତେ, ମୋତେ ମୋ ଗୁଡ଼ୁ ଦେଖ, ମୋ ଗୁଡ଼ୁକୁ ଖୋଇଦେବି ଟିକେ, ମୋ ଗୁଡ଼ୁ ଟିକେ ଖୋଇଦେବି, ତା'ପରେ ଆପଣଙ୍କ ସହ କଥା ହେବି। ମୋ ଗୁଡ଼ୁ ଖାଇବ ଆଜ୍ଞା, ଖାଇସାରିଲେ ଯାଇ ଯେଉଁ କଥା, ମୁଁ ଆଗ ମୋ ପୁଅକୁ ଖୋଇଦିଏ ସେଠି ନେଇ ନେ ଖୋଇଦେବି, ତାକୁ ଖୋଇସାରିଲା ପରେ ମୁଁ ଖାଇବି। ମୁଁ ଆଜି ପଖାଳ ଆଉ କଲରା ଆଳୁ ଚକଟା ଖାଇବି, ଦେଖନ୍ତୁ ତାକୁ ଖୋଉଛି, ଦେଖନ୍ତୁ ମୁଁ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଦେଖନ୍ତୁ ମୁଁ ତାକୁ ହାଏ କେବଳ କହିଛି କହିଯାଉଛି, କିନ୍ତୁ ନମସ୍କାର କରୁଛି, ସେ ପୁରା ଜାଣିଦେଲାଣି ହାଏ ପରେ ନମସ୍କାର, ସେ ପୁରା ସେମିତି ଖୋଉଛି ହାଏ ଖାଇ। ଇଏ କ'ଣ କରୁଛି ଯିବା ପାଇଁ କହୁଛି, ମାନେ ମୋର ଖାଇବା ସରିଲେ ମୋ ବାବା ସାଙ୍ଗେ ଯିବି, ଆଉ ଦେଖନ୍ତୁ କଲରାର ଗୋଟେ ରେସିପି କରିବା। କଲରା ଦେଖନ୍ତୁ, ଆପଣ ଏମିତି କଲରାକୁ ଏମିତି କାଟି ନେବେ, ଦେଖନ୍ତୁ ମୁଁ ଏମିତି କାଟି ନେଇଛି, ଆପଣଙ୍କ ପାଖରେ ଯଦି ଚପର ଥିବ ତାହେଲେ ବେଟର ହେବ, କିନ୍ତୁ ମୋ ପାଖରେ ଚପର ଫପର କିଛି ନଥିଲା, ମୁଁ ଛୁରୀରେ ତାକୁ ଏମିତି କାଟି ନେଇ ଟିକ୍ ଟିକ୍ କରି ଦେଖନ୍ତୁ, ଦେଖନ୍ତୁ ଏମିତି ପୁରା ଟିକ୍ ଟିକ୍ କରି କାଟି ନେବେ, ତାପରେ ଏଥିରେ ଦେଖନ୍ତୁ ପକାଇବେ ହଳଦୀ ଗୁଣ୍ଡ ଟିକେ ନେବେ, ଅଳ୍ପ ନେବେ କ୍ୱାଣ୍ଟିଟି ହିସାବରେ, ଜିନିଷକୁ ଦେଖିକି ମୋର ଯେତିକି ଜିନିଷ ମୁଁ ସେଇ ଜିନିଷ ନେଉଛି, ଟିକେ ଗୋଲମରିଚ, ଟିକେ ଜିରା ପାଉଡ଼ର,
ଲଙ୍କା ଗୁଣ୍ଡ ଏ ପାଉଡ଼ର୍ର ବାସ୍ନା ମୋ ନାକରେ ବାଜିଲାଖେ ମୋର ଛିଙ୍କ ହେଉଛି କାରଣ ସବୁ ଡଷ୍ଟ ଆଲର୍ଜି ମୋର ଏଇଟା ଯେହେତୁ ପାଉଡ଼ର୍ ସେମାନେ ଯିଏ ଛିଙ୍କ ପଡ଼ୁଛି ଏ ଦେଖନ୍ତୁ ଟିକେ ଧନିଆ ଗୁଣ୍ଡ ଦେଖନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଯେହେତୁ ଟିକେ ପିତା ଟିକେ ଲୁଣ ନେବାକୁ ପଡ଼ିବ ଦେଖନ୍ତୁ ଟିକେ ବେସନ ପଡ଼ିବ ବାସ୍ ଏତିକି ବେସନ କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେଖନ୍ତୁ ଏଇଟା ହେବନି ଏମିତି ହାତରେ ଗୋଳେଇ ହେବ ଦେଖନ୍ତୁ ଆପଣ ଦରକାର ପାଣି ନେବେ ମୁଁ କ'ଣ ହେବ ଦେଖାଯାଉ ପକେଇବି ଯେତିକି ମୋତେ ଲାଗୁଛି ହେଇଯିବ ଆପଣ ଯଦି ନ ହେବ ଆପଣ ପାଣି ନେଇପାରିବେ ଆଉ ପୁରା ମିଶାଇ ଦେବେ ଭଲ ବି ପାଣି ହେଇଗଲା ଦେଖନ୍ତୁ ଏମିତି ସବୁ ଥୋଇବେ ମୋ ହାତ ଯେହେତୁ ପଡ଼ିଲା ମୋ ଝିଅକୁ କହୁଛି ଥୋଇବାକୁ ସିଏ ଥୋଉଛି ମୋ ହାତ ଏଗୁଡ଼ା ପୋଡ଼ିଲା ମୋ ଆଲର୍ଜି ଆଲର୍ଜି ଦୋଷରେ ସବୁ ପୋଡ଼ିଲା ମୁଁ ତାକୁ କହୁଛି ଥୋଇବାକୁ ହଁ ଥ ଏମିତି ନାହିଁ ର ମୋଟା ହେଇଯାଉ ସେ କରିପାରୁନି ଏମିତି ଟିକ୍ ଟିକ୍ କରି ବଲ୍ ଏମିତି ଟିକ୍ ଟିକ୍ ବଲ୍ ଟାଇପ୍ର କରିଦେବେ ବାସ୍ ଏମିତି କରିଦେବେ ବାସ୍ ଏମିତି ଥୋଇବେ ଏମିତି ବାସ୍ ଆପରେ ଟିକେ ତେଲ ଦେଇଦେବା ଦେଖନ୍ତୁ ଏମିତି ଟିକେ ତେଲ ଦେଇଦେବା ଛାଣିବାଠୁ ତ ଏମିତି କରି ଖାଇବା ବେଟର୍ କମ୍ ତେଲରେ ବହୁତ ବଢ଼ିଆ ଜିନିଷ ବହୁତ ଟେଷ୍ଟି ବି ହେବ ଛୋଟ ପିଲାମାନେ ବି ଖାଇପାରିବେ ବହୁତ ବଢ଼ିଆ ଜିନିଷ ଏ ଟିକେ ହେଇଯାଅ ଫାଇନାଲି ମୁଁ ଆପଣଙ୍କୁ ଦେଖ ମୋର ଯେଉଁ କଲରାର ସବୁତକ ବରା ପ୍ରସ୍ତୁତ ହୋଇଗଲା ଆଉ ଟେଷ୍ଟି ବି ପୁରା ମସ୍ତ ଟେଷ୍ଟ ଆଉ ଏମିତି ଆପଣ କରିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ ବହୁତ ହି ବଢ଼ିଆ ରେସିପିଟା ଆପଣ ଟ୍ରାଏ କରି ମୋତେ ନିଶ୍ଚୟ କମ ହାଏ ଦେଖନ୍ତୁ ଆମେ ଏଇଠି ଛାତ ଉପରେ ବୁଲୁଛୁ ଆଉ ଛାତ ଉପରେ ବୁଲୁଛୁ ଟିକେ ଟିକେ ବର୍ଷା ବି ପକାଉଛି ଟିକେ ଟିକେ ଦେଖନ୍ତୁ ଗୁପଚୁପ ବାଲା ଛିଡ଼ା ହେଇଛି ସେଠି ଦେଖନ୍ତୁ ଗୁପଚୁପ ବାଲା ଛିଡ଼ା ହେଇଛି ଆମେ ସେଇ ଗୁପଚୁପ ବାଲାକୁ ଅନେଇକି ଛିଡ଼ା ହେଇଛୁ ସେ ଆଇଲେ ଗୁପଚୁପ ଖାଇବୁ ଆଉ ଏଇଠି ଆମେ ସାଇର ମୋର ବୁଲୁଛୁ ଆଉ ଛାତ ପରେ ଆଉ ସାଇଟିକି ଅନେଇଲୁ ଗୁପଚୁପ ବାଲା ସେ ଠିଆ ହେଇଛି ସେ ଆସିଲେ ଖାଇବୁ ଅନେଇଛୁ ଦେଖନ୍ତୁ ଆମ ମନ୍ଦିର ଦେଖନ୍ତୁ ଦେଖନ୍ତୁ ଆଉ ଏଇଟା ହେଲା ରୋଡ଼ ଦେଖନ୍ତୁ ଆମ ରାସ୍ତାର ଅବସ୍ଥା ସେଠି ଜମିଛି ପାଣି ପୁଳାଏ ପୁଳାଏ ପାଣି ଜମିଛି ଯିବା ଆସିବାରେ ଅସୁବିଧା ହେଉଛି ଲୋକମାନଙ୍କୁ କ'ଣ କରିବା ଆମେ କିଛି କରିପାରିବାନି ଖାଇକି ଆସି ଖାଇକି ଆଉ ଶୋଇ ହେଲାନି ମୋ ଝିଅ ଥିଲା କହୁଛି ସିଆଡ଼େ କର ମୋର କ୍ୟାମେରା କର ନା ଆଜି ଖାଇକି ଆସି ହେଲାନି ଏ ଦେଖନ୍ତୁ ଆମ ଛୁଆ ଛାତ ଉପରେ ବୁଲୁଛନ୍ତି ଦେଖନ୍ତୁ ଏ ତମେ ଦେଖେଇଲି ହାଏ କହ ହାଏ କହ ହାଏ କହ ତୁ କହୁନୁ ହେ ଦେଖ ସେ ହାଏ କହୁଛନ୍ତି ଛୁଆ ଏ ଛୁଆ ସବୁ ମୋର ସବୁ ଫ୍ରେଣ୍ଡ ଇଏ ଏ ଛୁଆ ସବୁ ମୋର ସାଙ୍ଗ ହେବେ ମୋ ସାଙ୍ଗରେ ବେଶୀ ମିଶନ୍ତି ମୁଁ ତାଙ୍କ ସାଙ୍ଗରେ ମିଶେ ବେଶୀ ଏ ଦେଖନ୍ତୁ ଛୁଆରା ସବୁ ଝୁମକୁ ଦେଖାହବ ଦେଖନ୍ତୁ କମା ମୁଁ ଭାବୁଛି ଭିଡ଼ିଓଟିକୁ ଏଡିଟ୍ କରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର୍ କମେଣ୍ଟ କରିବେ ରଖୁଛି ବାଏ ଗୁଡ଼୍ ବାଏ ରଖୁଛି